ଅମୃତ ମହୋତ୍ସବ ଅବସରରେ ସ୍ୱଚ୍ଛତା କାର୍ଯ୍ୟକ୍ରମ କାଶୀନଗର ସ୍ୱାଧୀନତାର ଅମୃତ ମହୋତ୍ସବରେ ଗାନ୍ଧିଜୀଙ୍କ ସ୍ୱଚ୍ଛ ଭାରତର ପରିକଳ୍ପନା ସାକାର କରିବା ନିମନ୍ତେ କାଶୀନଗର ବ୍ଲକ ସ୍ୱଚ୍ଛତା କାର୍ଯ୍ୟକ୍ରମ କରାଯାଇଛି। ଆଜି ସକାଳ ସମୟରେ ବିଡିଓ ଲକ୍ଷ୍ମୀ ପ୍ରସାଦ ସାହୁ, ବ୍ଲକ ଅଧ୍ୟକ୍ଷା ବାଲାସାହି ଅମ୍ମା, ସମସ୍ତ ଅଙ୍ଗନବାଡ଼ି କର୍ମୀ, ସରପଞ୍ଚ ଓ ସମିତି ସଭ୍ୟ ମିଶି ପ୍ରଥମେ କାଶୀନଗର ବ୍ଲକ ବୁଧୁରା ପଞ୍ଚାୟତ ଓ ବାଠବା ଗ୍ରାମ ପର୍ଯ୍ୟନ୍ତ ଯାଇ ସଫେଇ କାର୍ଯ୍ୟ କରିଥିଲେ। ସ୍ଥାନୀୟ ସରପଞ୍ଚ ସଞ୍ଜୟ ମିଶ୍ର ଓ ୱାର୍ଡ ସଭ୍ୟ ସହଯୋଗ କରିଥିଲେ। କାଶୀନଗରରୁ ରାଜେଶ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।